ଆଜିକାଲିକାର ଶିକ୍ଷା ଆଜ୍ଞା କ'ଣ ଶିକ୍ଷା ଦେଉଛି ଯେ ବଡ଼ମାନଙ୍କୁ ଅସମ୍ମାନ କରିବା, ଶାଶୁ ଶ୍ୱଶୁରଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା। ତ ଯଦି ଆମର ଆଜିକାର ଶିକ୍ଷା ନା ଏଇଆ ହେଇଥାଏ, ତ କୌଣସି ପିଲାଙ୍କୁ ଶିକ୍ଷା ଦେବା କଥା ନୁହେଁ, କୌଣସି ପିଲାଙ୍କୁ ପାଠ ପଢ଼େଇବା କଥା ନୁହେଁ ବାପା ମା ମାନେ। ନମସ୍କାର, ମୁଁ ଜଲି, ମୋ ଚ୍ୟାନେଲ ଜଲି କୁକ୍ମିଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜିକାଲିକାର ବହୁମାନଙ୍କର, ଝିଅମାନଙ୍କର ଏଇଆ ମେଣ୍ଟାଲିଟି କି ଆମେ ଘରର କାମ କିଛି କରିବାନି। ଆମେ ଯେହେତୁ ପାଠ ପଢ଼ିଛେ, ଚାକିରି କରିଛେ, ବାହାରକୁ ଯାଉଛେ, ଇନକମ୍ କରିକି ଆଣୁଛେ, ନିଜ ଗୋଡ଼ରେ ନିଜେ ଠିଆ ହେଇଛେ, ତେଣୁ ଆମେ କାମ କଲେ ଆମର ସମ୍ମାନ ଚାଲିଯିବ। ଶାଶୁ ଶ୍ୱଶୁରଙ୍କ କଥା ଆମେ ବୁଝିପାରିବାନି, ତ ଆଜ୍ଞା ସେମାନେ ଯିବେ କୁଆଡ଼େ? ଏଇଆ କ'ଣ ପାଠ ପଢ଼ିଥିଲେ ଆପଣ? ପାଠ ଆମକୁ ସଂଯମତା ଶିଖାଇଥାଏ, ସଂସ୍କାର ଶିଖାଇଥାଏ, ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ଦେବା କେମିତି ସେଇଟା ଶିଖାଇଥାଏ। ଯଦି ଆମେ ପାଠ ପଢ଼ି ବଡ଼ ବଡ଼ ଚାକିରି କରି ଆମେ ଆମ ନିଜ କର୍ତ୍ତବ୍ୟରୁ ପଛକୁ ହଟିଯିବା, ଆମ କର୍ତ୍ତବ୍ୟ ଆମେ କରିବାକୁ ଚାହିଁବାନି, କର୍ତ୍ତବ୍ୟରୁ ମୁହଁ ମୋଡ଼ିନେବା, ତ ସେ ପାଠ ପଢ଼ା ଆଜ୍ଞା କେଉଁ କାମରେ କହିଲେ? ଆଜିକାଲି ପିଲାମାନେ ଯେତେ ଅଧିକା ପାଠ ପଢ଼ୁଛନ୍ତି ଦେଖିବେ ଆଜ୍ଞା, ତାଙ୍କ ଘର ବୁଢ଼ା ବାପା ମାଆଙ୍କ ଆଖି ଲୁହ ଶୁଖୁ। ବୃଦ୍ଧାଶ୍ରମ ପରେ ବୃଦ୍ଧାଶ୍ରମ ବଢ଼ି ଚାଲିଛି, ପୁଅ ବୋହୂ ଚାକିରି କରୁଛନ୍ତି, ପୁଳା ପୁଳା ଅର୍ଥ ଘରକୁ ଆଣୁଛନ୍ତି, କାର୍ ମେଣ୍ଟେନ୍ କରୁଛନ୍ତି, ହାଇଫାଇ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ପିଲାମାନଙ୍କୁ ବଡ଼ ବଡ଼ ସ୍କୁଲମାନଙ୍କରେ ପଢ଼ାଉଛନ୍ତି, ଘରେ ଆଣି ଦାମୀ କୁକୁରଙ୍କୁ ପାଳୁଛନ୍ତି, କୁକୁର ମାନେ ଖଟରେ ଶୋଉଛନ୍ତି ତାଙ୍କ ସାଙ୍ଗରେ, କାର୍ରେ ବୁଲୁଛନ୍ତି ତାଙ୍କ ସାଙ୍ଗରେ, କିନ୍ତୁ ନିଜର ବାପା ମା ବୃଦ୍ଧାଶ୍ରମରେ ରହିଛନ୍ତି। ପାଠ ଯଦି ଏଇଆ ନା ଶିକ୍ଷା ଦେଇଥାଏ, ତ ସତ କଥା, କେହି ବାପା ମା ପିଲାମାନଙ୍କୁ ପାଠ ପଢ଼ାଇବା କଥା ନୁହଁ। ଆଗକାଳିକା ଯୁଗରେ ନା ବହୁତ ଭଲ ଥିଲେ ଲୋକମାନେ, ତାଙ୍କ ଭିତରେ କେତେ ଆତ୍ମୀୟତା ଥିଲା, ସେମାନେ ଆଧୁନିକତା ଏଇ ସହରର ଚାକଚକ୍ୟ ଦେଖିନଥିଲେ, ଗାଁ ଗଣ୍ଡାରେ ରହୁଥିଲେ, ବହୁତ ଭଲରେ ରହୁଥିଲେ, କେତେ ସମ୍ମାନ, କେତେ ସ୍ନେହ, କେତେ ଆଦର ଭିତରେ ସେମାନଙ୍କ ଜୀବନ କଟୁଥିଲା। କିନ୍ତୁ ଆମେ ଯେତେ ପାଠ ପଢ଼ୁଛେ, ଯେତେ ଆଧୁନିକତା ଭିତରେ ରହୁଛେ ନା, ସେତେ ଅମଣିଷ ହୋଇଯାଉଛେ, ପଶୁ ପାଲଟି ଯାଉଛେ ଆଜ୍ଞା। ଯେଉଁ ପୁଅ ଆମେ ବହୁମାନଙ୍କୁ ବି ଦୋଷ ଦେଇପାରିବାନି, କାହିଁକି ନା ଗୋଟେ ପୁଅ ବାହା ହେଇକି ଯେତେବେଳେ ଆସେ ନା, ସେତେବେଳେ ତା ନିଜର ବାପା ମା ଯିଏ ତାକୁ ଜନ୍ମ କରିଛନ୍ତି, କେତେ କଷ୍ଟରେ ତାକୁ ବଡ଼ ମଣିଷ କରିଛନ୍ତି, ସେଇ ପୁଅର ବାପା ମା ଆଗେ ବୃଦ୍ଧାଶ୍ରମକୁ ଯାଇଥାନ୍ତି। ସେଇ ବୋହୂ ଯେତେବେଳେ କାହାର ଝିଅ ଥାଏ ନା, ସେତେବେଳେ ନିଜ ବାପା ମାଆଙ୍କ ପାଇଁ ସେ ବହୁତ ତତ୍ପର ଥାଏ, ବାପା ମାଆଙ୍କ ପାଦରେ ଧୂଳି ଲାଗିବାକୁ ଦେଇନଥାଏ, ବାପା ମାଆଙ୍କୁ ଟିକିଏ ଆଘାତ ଲାଗିଲେ ତା ଆଖିରୁ ଲୁହ ଗଡ଼ି ପଡ଼ିଥାଏ। କିନ୍ତୁ ସେଇ ଝିଅ ଯେତେବେଳେ ବାହା ହେଇ ଶାଶୁ ଘରକୁ ଆସୁଛି, ସେତେବେଳେ ତା ଭିତରେ ସେ ହୃଦୟ କୁଆଡ଼େ ଯାଉଛି? ତେଣୁ ଏସବୁ ନା ମଣିଷର ମଣିଷତ୍ୱ, ଯେତେବେଳେ ମାନସିକତା ଲୋପ ପାଇଯିବ ନା ଗୋଟେ ମଣିଷ ଭିତରେ, ସେତେବେଳେ ମଣିଷ ପଶୁ ହେଇଯିବ। ତେଣୁ ଠିକ୍ ଅଛି, ପାଠ ପଢ଼ିଛ, ନିଜ ଗୋଡ଼ରେ ନିଜେ ଠିଆ ହେଇଛ, ବହୁତ ବଡ଼ ଚାକିରିଟେ କରିଛ, ଠିକ୍ ଅଛି, ତୁମେ ଘରର ସବୁ କାମ କରିବି ପାରିବନି, କିନ୍ତୁ ଗାଧେଇ ପାଧେଇକି ତୁଳସୀ ଚଉରାରେ ପାଣି ତ ଦେଇପାରିବ ନା, ଠାକୁର ଘରେ ମୁଣ୍ଡିଆ ତ ମାରିପାରିବ ନା, ସକାଳେ ଉଠି ଶାଶୁ ଶ୍ୱଶୁରଙ୍କ ପାଇଁ ସ୍ନେହରେ କପେ ଚା ତ କରିକି ଦେଇପାରିବ ନା, ଯେତିକି ଦରକାର ସେତିକି ତ କରିପାରିବ। ସନ୍ଧ୍ୟାବେଳେ ଅଫିସରୁ ଫେରିଲା ପରେ ଶାଶୁମାଆଙ୍କ ସାଙ୍ଗରେ ଶ୍ୱଶୁରଙ୍କ ସାଙ୍ଗରେ ବୋଧେ ସ୍ନେହର ତ କଥା ହେଇପାରିବ ନା, ଶାଶୁମାଆଙ୍କୁ ତ ପଚାରିପାରିବ ନା ଦିନସାରା ମାଆ କ'ଣ କଲେ ଆଜି, କ'ଣ ଖାଇଲେ, କେମିତି ଗଲା ଆପଣଙ୍କର ଦିନ, କ'ଣ ଦରକାର, କେଉଁ ଜିନିଷ ସରିଯାଇଛି, କ'ଣଟା ଘରକୁ ଆସିବ, ସେସବୁ ତ ପଚାରିପାରିବେ ନା। ଏଇସବୁ ଛୋଟ ଛୋଟ ଜିନିଷ ନେଇକି ତ ଘରରେ ସୁଖଶାନ୍ତି ଆସିଥାଏ। ଆମେ ଯେ କହିବା ଯାହାର ଯେତେ ପାଠ ପଢ଼ିକି ବଡ଼ ଚାକିରିଟେ କରିଛନ୍ତି, ବହୁତ ପଇସା ଇନକମ୍ କରୁଛନ୍ତି, କାର୍ ଅଛି, ବିଲ୍ଡିଂ ଅଛି, ବୋଧେ ସେମାନେ ବହୁତ ଖୁସିରେ ଅଛନ୍ତି। ପଇସା କେବେ ଖୁସି କିଣିପାରେନି ଆଜ୍ଞା, ତେଣୁ
ଏଇସବୁ ଛୋଟ ଛୋଟ ଜିନିଷ ନା ପରିବାରରେ ସୁଖ ଶାନ୍ତି ଆଣିଦେଇଥାଏ। ତେଣୁ ସବୁ ଝିଅମାନଙ୍କୁ କହୁଛି, ବୋହୂମାନଙ୍କୁ କହୁଛି, ଯେଉଁମାନେ ବି ଚାକିରି କରିଛନ୍ତି, ଚାକିରି କର, ପାଠ ପଢ଼, ମଣିଷ ହୁଅ। ଆଜିକାଲିକା ଯୁଗରେ ପ୍ରତ୍ୟେକ ଝିଅ ପିଲାମାନେ ନିଜ ଗୋଟେ ନିଜେ ଠିଆ ହେବାଟା ଜରୁରୀ, କିନ୍ତୁ ତା ମାନେ ନୁହେଁ ନିଜର ମାନବିକତା ହରାଇଦେବା। ମୁଁ ସବୁ ଝିଅମାନଙ୍କୁ ଭଉଣୀମାନଙ୍କୁ କହୁଛି, ମାନବିକତା କେବେ ହରାନ୍ତୁନି, ପଇସା ଆଗରେ ନା ମାନବିକତା ହରାନ୍ତୁନି। ପାଠ ଯଦି ଆମ ଭିତରେ ଅଛି ନା, ଆମେ ଗୋଟେ ଜାଗାରେ 10 ଚାକିରି ପାଇପାରିବା, କିନ୍ତୁ ଯେଉଁ ଘରକୁ ଆମେ ଆସିଛେ, ଯେମାନଙ୍କୁ ବାପା ମାଆ ବୋଲି ଆମେ ମାନିଛେ, ଯେମାନେ ଆମର ବାପା ମାଆ, ସେମାନଙ୍କୁ ଯଦି ଆମେ ନେଗ୍ଲେକ୍ଟ କରିଦେବା ଆଉ ପଇସା ପଛରେ ଧାଇଁବା ନା ଆଜ୍ଞା, ସେଇ ପଇସା ଦିନେ ଆମକୁ ଗୋଇଠା ମାରିଦେବ। ଆମ ପାଖରୁ ଆମ ପିଲା କ'ଣ ଶିଖିବେ? ଆମ ପିଲାଙ୍କୁ ବି ଆମେ ପାଠ ପଢ଼ାଉଛେ, ଆମେ ଯେତିକି ପାଠ ପଢ଼ୁଛେ ତାଠୁ ବଡ଼ ସ୍କୁଲରେ ଅଧିକା ପାଠ ସେମାନଙ୍କୁ ଆମେ ପଢ଼ାଉଛେ କି ଆମ ଛୁଆମାନେ ଅଧିକା ଜାଣିବେ। ତ ଅଧିକା ଜାଣିବା ଚକ୍କରରେ ନା ଆମେ ନିଜର ମଣିଷକୁ ଭୁଲି ଯାଉଛେ, ନିଜଠୁ ଦୂରେଇ ଯାଉଛେ। ଆମେ ଭାବୁଛେ ଆମେ ପାଠ ପଢ଼ିକି ବହୁତ ବଡ଼ ଅଫିସରଟେ ହୋଇଯିବା। ବହୁତ ବାପା ମାଆ ବି ଗର୍ବ କରିଥାନ୍ତି, ମୋ ଝିଅ ମୋ ପୁଅ ନା ଏତେ ବଡ଼ ଚାକିରି କରିଛି, ବାହାରେ ରହିଛି, ଫରେନ୍ରେ ରହିଛି। କିନ୍ତୁ ନିଜ ଲୋକଙ୍କଠୁ ସେମାନେ ଯେ ଦୂରେଇ ଯାଉଛନ୍ତି, ସେଇଟା କାହାକୁ ଦେଖାଯାଉନି। ପ୍ରତ୍ୟେକ ବାପା ମାଆଙ୍କୁ ବି ମୁଁ କହୁଛି, ଛୁଆମାନଙ୍କୁ ପାଠ ପଢ଼ିବା ସାଙ୍ଗରେ କିଛିଟା ମାନବିକତା ଶିଖାନ୍ତୁ, ଯେଉଁଟାକି ଆପଣମାନେ ଶିଖାଇ ପାରିବେ, ବାପା ମାଆ ହିଁ ଶିଖାଇ ପାରିବେ। ତ ସବୁ ଝିଅମାନଙ୍କୁ କହୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ମୋ କଥାକୁ ଦେହକୁ ନେବେନି, କିନ୍ତୁ ଯଦି ମୋ କଥାରେ କିଛି ସତ୍ୟତା ଥିବ ନା, ପ୍ଲିଜ୍ ଟିକିଏ ଚେଞ୍ଜ ହେବାକୁ ଚେଷ୍ଟା କରିବେ। ଦେଖିବେ ଆପଣଙ୍କର ନା ଟିକିଏ ଚେଞ୍ଜ ଯଦି ଆପଣ ହୋଇଯିବେ ନା, ଆପଣଙ୍କ ପରିବାରରେ ବହୁତ କିଛି ଖୁସି ଆସିଯିବ। ଆଉ ଶାଶୁ ଶ୍ୱଶୁରଙ୍କ ସବୁବେଳେ ତାଙ୍କ ଆସନ ନା ଆମ ହୃଦୟ ଭିତରେ, ବୃଦ୍ଧାଶ୍ରମରେ ନୁହେଁ। ତେଣୁ ହାତ ଯୋଡ଼ୁଛି ସବୁ ପିଲାମାନଙ୍କୁ, ପୁଅ ହଉ ଝିଅ ହଉ, ପାଠ ପଢ଼, ବହୁତ ବଡ଼ ମଣିଷ ହୁଅ, ବାପା ମାଆଙ୍କର ନାମ ଉଚ୍ଚା ରଖ, କିନ୍ତୁ ମଣିଷତ୍ୱ କେବେ ବି ହରାଉ। ରହୁଛି ସାଙ୍ଗମାନେ ଆଜିକାର ଭିଡ଼ିଓଟି ଏତିକି, ଯଦି ଭଲ ଲାଗିଥିବ ତ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ନିହାତି ଲେଖିବେ ମୋ ମତ ଠିକ୍ ନା ଭୁଲ।